ତ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି କେଉଁ ନିଯୁକ୍ତି ନେଇକି ଆସିଛି ନା ଶିଶୁ ସେବିକା ନିଯୁକ୍ତି 2025 ଆମର ବାହାରିଛି। ଅସେପା ତରଫରୁ ଶିଶୁ ସେବିକା ନିଯୁକ୍ତି ବାହାରିଛି, ଯେଉଁଟାକି କେତୋଟି ପ୍ରାଥମିକ ବିଦ୍ୟାଳୟରେ ବାହାରିଛି ନା 45,000ଟି ପ୍ରାଥମିକ ବିଦ୍ୟାଳୟରେ ବାହାରିଛି ଆମର ଶିଶୁ ସେବିକା ନିଯୁକ୍ତି। 45,000ଟା ପ୍ରାଥମିକ ବିଦ୍ୟାଳୟ ରହିଛି ଦେଖନ୍ତୁ। ଏବଂ ଶିଶୁ ବାଟିକା କେତେ ପାଇଁ ନା ଶିଶୁ ବାଟିକା 1 ଏବଂ 2 ପାଇଁ ଆମର ରହିଛି। 30ରୁ 100ଟା ପିଲା ଯେଉଁଠି ଅଛନ୍ତି, ମାନେ ପ୍ରଥମ ଦ୍ୱିତୀୟ କ୍ଲାସ୍ର ଶିଶୁ ବାଟିକା ଯେଉଁ ରହିଛି, ଯେଉଁଠି 30ରୁ 100ଟି ପିଲା ରହୁଛନ୍ତି, ସେଠାରେ ଜଣକୁ ଆପଣଙ୍କର ସିଲେକ୍ସନ୍ କରାଯିବ, ଜଣକୁ ନିଯୁକ୍ତି କରାଯିବ। ଏବଂ ଯେଉଁଠି 100ରୁ ଅଧିକ ଛୁଆ ଅଛନ୍ତି, ଯେଉଁ 100ରୁ ଅଧିକ ଯେଉଁଠି ଛୁଆ ଅଛନ୍ତି, ସେଠି 2 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଏଥିରେ ଏଜ୍ କଥା ଯଦି ଆମେ ଦେଖିବା, ଏଜ୍ କେତେ ରହୁଛି ନା ଏଜ୍ ଆମର 18ରୁ 45 ବର୍ଷ ଭିତରେ ରହିଥିବା ଦରକାର। ଯଦି ଆପଣଙ୍କର ବୟସ 18ରୁ 45 ଭିତରେ ରହୁଛି, ତେବେ ଏହାକୁ ଆପଣ ଆପ୍ଲାଏ, ଆବେଦନ କରିପାରିବେ। ଏବଂ ସାଲାରୀ କେତେ ରହୁଛି ନା ମାସକୁ ଆପଣଙ୍କର 3000 ଟଙ୍କା ସାଲାରୀ ରହୁଛି। ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କୁ ଦୁଇଟି ଫଟୋ ନେଇକି ଯିବାକୁ ପଡ଼ିବ, ଭୋଟର ID, qualification certificate ଏବଂ ବ୍ୟାଙ୍କ ପାସବୁକ୍। ଏତିକି ଜିନିଷ ନେଇ ଆପଣ ଆବେଦନ କରିବେ। ତ ଏହା ଆମର ଶିଶୁ ସେବିକା ନିଯୁକ୍ତି 2025ର ଲାଟେଷ୍ଟ ବାହାରିଛି ଆମର ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ଦେଖନ୍ତୁ 45,000ଟି ପ୍ରାଥମିକ ବିଦ୍ୟାଳୟରେ ବାହାରିଛି। ଏବଂ 30ରୁ 100 ଯେଉଁଠି ଆପଣଙ୍କର ଛୁଆ ଥିବେ, ସେଠି ଗୋଟିଏକୁ ନିଯୁକ୍ତି କରାଯିବ, ଗୋଟିଏ ଲୋକକୁ। ଏବଂ ଯେଉଁଠି 100ରୁ ଅଧିକ ଥିବେ ଛୁଆ, ସେଠି ଦୁଇଟି ଲୋକକୁ ଆପଣଙ୍କର ନିଯୁକ୍ତି ଦିଆଯିବ। ତ କେମିତି କ'ଣ ଆବେଦନ କରିବେ ନା ଆପଣଙ୍କର ଯେଉଁ ଗ୍ରାମରେ ଆପଣଙ୍କର ବିଦ୍ୟାଳୟ ରହିଛି, ସେଇଠିକୁ ଯାଇ ଏହାକୁ ଆବେଦନ କରିବେ। ତ ଆବେଦନ କେମିତି କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ସ୍କୁଲକୁ ଯାଇ ଆପଣଙ୍କୁ ଏଇଭଳି କିଛି ଆବେଦନ ପତ୍ର ସେମାନେ ଦେବେ। ସେଇଠି ଆପଣ ଏଇସବୁ ଜିନିଷ ଫିଲ୍ଅପ୍ କରିବେ। ଯେମିତିକି ଆପଣଙ୍କର ରହିଛି, ପ୍ରଥମେ ଆବେଦନକାରୀଙ୍କ ନାମ, ଶ୍ରୀମତୀ, ଆପଣଙ୍କର ଯାହା ନାମ ଥିବ ତାକୁ ଦେବେ। ଆପଣଙ୍କ ପିତାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଦେବେ। ତାପରେ ମହିଳା, ତାପରେ ଜନ୍ମ ତାରିଖ ଦେବେ। ତାପରେ ଆପଣଙ୍କର ଜାତୀୟତା ଦେବେ, ବୈବାହିକ ସ୍ଥିତି, ବିବାହିତା ଅଛନ୍ତି କିମ୍ବା ଅବିବାହିତା ଅଛନ୍ତି କିମ୍ବା ବିଧବା ଅଛନ୍ତି, ତାକୁ ଆପଣ ସେଠାରେ ମେନସନ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଅଛି ଆପଣଙ୍କର ଦିବ୍ୟାଙ୍ଗଜନ, ଶିକ୍ଷାଗତ ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ସେଠାରେ ଦେବେ। ତାପରେ ଆବେଦନକାରୀଙ୍କ ଠିକଣା, ଆପଣ ଆପଣଙ୍କ ଠିକଣାଟି ଦେବେ। ଦେଖନ୍ତୁ, ଗ୍ରାମ ଦେବେ, ପୋଷ୍ଟ ଅଫିସ୍ ଦେବେ, ବ୍ଲକ ଦେବେ, କେଉଁ ଜିଲ୍ଲାରୁ ଦେବେ ଏବଂ ପିନ୍ ନମ୍ବରଟି ଦେବେ ଏବଂ ନିଜର ମୋବାଇଲ ନମ୍ବରଟି ଦେବେ। ତଳେ ଦେଖନ୍ତୁ, ଆପଣଙ୍କର ରହିଛି ଆଧାର ନମ୍ବର ଏବଂ ଭୋଟର ନମ୍ବର। ଏବଂ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର ଅଛି ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ। ଯେଉଁ ବିଦ୍ୟାଳୟରୁ ଆପଣ ଏହାକୁ ଆବେଦନ କରୁଛନ୍ତି, ସେ ବିଦ୍ୟାଳୟର ନାମ ଦେବେ। ଏବଂ ତାପରେ ଉପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଫଟୋ ଲାଗିବ। ତ ଆପଣଙ୍କର ଗୋଟିଏ ଫଟୋ ସେଇଠି ଦରକାର। ତ ଆପଣ ଦୁଇଟି ଫଟୋ ନେଇକି ଯାଇଥିବେ। ତ ଏଇଭଳି ଭାବେ ଆପଣ ଆବେଦନ କରିବେ, ଏହାକୁ ସବୁ ଫିଲ୍ଅପ୍ କରିବେ ଏବଂ ସେଇ ବିଦ୍ୟାଳୟରେ ନେଇକି ଦେବେ। ଏବଂ ସେଥିରେ ଆପଣଙ୍କର ଯେଉଁ ବିଦ୍ୟାଳୟରୁ ଆବେଦନ କରୁଛନ୍ତି, ତାହା ମଧ୍ୟ ମେନସନ୍ କରିବେ, କେଉଁ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରୁଛନ୍ତି। ତ ସାଙ୍ଗମାନେ, ଏତିକି ଥିଲା ଆମର ବର୍ତ୍ତମାନର ରିସେଣ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ବାହାରିଛି ଶିଶୁ ସେବିକା। ଆପଣଙ୍କର ଯଦି ଏଥିରେ କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ଏହା ରିଲେଟେଡ଼୍, ଏହି ଶିଶୁ ସେବିକା ନିଯୁକ୍ତି ରିଲେଟେଡ଼୍ ଯଦି କୌଣସି ଡାଉଟ୍ ରହୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବଂ ଏଇଭଳି ରିସେଣ୍ଟ ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖିଦେବେ, ଯାହାଦ୍ୱାରା ଏଇଭଳି ରିସେଣ୍ଟ ଜବ୍ ଆସିଲା ମାତ୍ରେ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।